ଆମେ ସବୁ କାହା ଟୋକା? ଆରେ ଗୁଣ୍ଡା, ଆଜି ଟ୍ୟୁସନ କେତେବେଳେ? ଟ୍ୟୁସନ, ଟ୍ୟୁସନ କାହା କଥା ମନେ ପକଉଛି କିରେ? ଭାଇ, ଜାଣିଲି ଜାଣି। ଏ ବଡ ବାପ, କୁଆଡେ ଯାଉଛୁ? ଦେଖିପାରିଲୁ, ମନ୍ଦିର ଆଇଛି ପୂଜା କରିବ। ପ୍ରଭୁ, ମୋ ଗାଣ୍ଡୁ ସହିତ ସେଟିଂ କରିଦିଅ। ଶଳା ଛୋଟ ଛୁଆଟାର ଏତେ ଭକ୍ତି, ଠାକୁର ତା କଥା ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଶଳା, ଆମେ ତ ଯେତିକି ପାପ କରୁଛୁ, ଶିବ ଆମକୁ ତ୍ରିଶୂଳ ଧରି ଗୋଡେଇବେ। ଆମେ କଣ ପୂଜା କରିବା? ଶିବକୁ ମନେଇବା ପାଇଁ ମୋ କଥା ଗୋଟେ ଆଇଡିଆ ଅଛି। ଏବେ କଣ? ମାନେ ଶିବଙ୍କ ପୁଅକୁ ପୂଜା କରିବାକୁ ପଡିବ, ମାନେ ଏଥର ଗଣେଶ ପୂଜା କରିବାକୁ ହଉ, କରିବା। ଆଉ ସାଙ୍ଗଟା କହୁଛି ଯେତେବେଳେ କରିବା, ଆଉ କାଲି ମିଟିଂ ବସେଇଦବା, ସବୁ ଛୁଆଙ୍କୁ ଡାକିକି ଚାନ୍ଦାଟା ମାଗିଦବା। ଆଉ କଣ କରିବା? ସାଙ୍ଗଟା କହୁଛି, କଣ ମନା କରିବା? ଗଣେଶ ପୂଜା କରିବା ଆଉ। କେତେ ଲୋକ ଖାଇବା? ପଡିବ। କେତେ କୋଟିର ବାଜା? କେତେ କୋଟିର ମୂର୍ତ୍ତି, କାଲି ମିଟିଂ ରେ ସବୁ ପକେଇବା। ଯା। ମାଟି ତ ପକେଇଦେଲି, ଚକଡ଼ା ଚକଡ଼ି ଯାଇଛ ତମ ଦି ଜଣ। ଏଇଟା ମାଟି ନା ଗୋବର? ଆରେ, ଦେଖାଯାଉନି ମାଟି? ତମେ ତ ଦି ଜଣ କେହି ଗଲନି, ମୁଁ ଯାହା ଆଣିଲି ସେତିକି ଚକଡ଼। ହଉ, ଚକଡ଼ା ଚକଡ଼ି କରିଥାଅ, ପାଣି ଦରକାର ହେଲେ ମତେ ଡାକିବ। ର, ଆଜି ତ ମାଟି ପଡିଗଲା, ଆଜି ରାତିରେ ମୂର୍ତ୍ତି କାମଟା ସାରିଦବା, କାଲିକି ଶୁଖିଯିବ, ପରଦିନ ପୂଜା କରିଦବା ଆଉ। ସାଙ୍ଗ, ଦେଖିଲୁ ମୂର୍ତ୍ତିଟା ଭଲ ହେଇନି? ଆରେ, କିଏ କହିଲା ଭଲ ହେଇନି? ଆମ ଭଳିଆ ମୂର୍ତ୍ତି ଏ ଖଣ୍ଡ ମଣ୍ଡଳରେ ନାହିଁ। ଦେଖିଲୁ ଦେଖିଲୁ ସାଙ୍ଗ, ତାଙ୍କ ସୁଣ୍ଡଟା କେମିତି ବଙ୍କେଇଛି, ପୁରା ଗଜବ। ଭାଇ ଭାଇ, ଆମ ମୂର୍ତ୍ତିଟା ଛୋଟ ହେଇଗଲା। ମୂର୍ତ୍ତି କି ଛୋଟ ଗୋଟେ କିଛି ନାହିଁ, ମନରେ ଭକ୍ତି ଥିବା ଦରକାର। ହଉ ଚାଲ, ପୂଜା ପାଇଁ ଯୋଗାଡ଼ ଯନ୍ତ୍ର କରିବା। ଚାଲ। ଯୋଗାଡ଼ ଯନ୍ତ୍ର କରିବା। ଭାଇ। ଏପର୍ଯ୍ୟନ୍ତ ପୂଜା ହେଇନି, ବସାଣି କଥା ଚଲେଇବେନି, ମଜା ମାତାଲ ଲାଗିବେ। ଚାଲ। One hour later. ଏମିତି ମଜା। ଆବେ ଆବେ, ଏଠି ସବୁ ବସିକି ଗପ ମାରୁଛୁ କଣ? ନନା ଆସିବେ କେତେବେଳେ ପୂଜା ପାଇଁ? 4ଟା ବାଜିଲାଣି ଆସିକି। ନନା ଏମିତି ଅଛି ତ, ନନା ନୁହେଁ, ନନା ଆଜି ଟାଇମରେ ପହଞ୍ଚିବେ। ଏ ଝାଟିଆ ନନା ନୁହେଁ ତ? 500,000 ଦେଇ ପକେଇବୁ। ହେ, ଟଙ୍କା 200ରେ ବାଡା ବାଡି, ନନା କଣ 500,000 କଥା କହୁଛି। ଭାଇ, ପୂଜାରେ ସେଉ ବୁନ୍ଦିଆ ହବ ନା ଚୁଡ଼ା ଖସା ହବ? ଘୋଡ଼ା ଡିମ୍ବଟା ହବ। ନନା, ପୂଜା ହବ, ଚୁଡ଼ା କଥା ହବ। ଚାଲ ସେଠି। ଭୋଗ ଚାନ୍ଦା ଦେଇଛି, ସେଉ ବୁନ୍ଦିଆ ହେଲେ ଖାଇବି, ଚୁଡ଼ା ଖସା ହେଲେ ଖାଇବି। ଘୋଡ଼ା ଡିମ୍ବଟା ଖାଇବୁ। One hour later. ଆବେ ହେଇ, ଏ ଟୋକା, ଏବେ ଉଠ ବେ, କେଇଟା ଟାଇମ୍ ହେଲାଣି? ପୂଜା କେତେବେଳେ ହବ ବେ? ଏବେ ନନା କେତେବେଳେ ଆସିକି ଫୋନ କର ଏ ନନାକୁ। ଭାଇ, କେତେ ରାତି ହେଲାଣି ବେ। ହଉ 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 ଧନ, ହଉ ଧନ, ରଖୁଛି। ରଖ ତୁ ସେ ବାଳ ଧନ। ଶୁଣା, ସକାଳ 8ଟାରେ ଅଛି, ରାତି 9ଟା ହେଲାଣି, ନନା ଆସିନାହାନ୍ତି, କେତେବେଳେ ପୂଜା ହବ? ଫୋନ କର ସେ ନନାକୁ। କଣ ଜାଟିଆ ମାଟା ନନା, ବ୍ରାଣ୍ଡେଡ ନନା। ଆଉ ତୁ ତାକୁ ଫୋନ କରୁ। ଲଗା ଜଲ୍ଦି ତାକୁ ଫୋନ, କେତେବେଳେ ଆସିବ? ସକାଳୁ 8ଟାରୁ ଆସି ଆଜି ରାତି 9ଟା ହେଲାଣି। ଶଳା ଛୁଆ ଶୋଇଗଲେଣି ଭୋକରେ ମରିଯିବାକୁ କିଛି ସମୟ ଗଲେ। ବ୍ରାଣ୍ଡେଡ ନନା ଦେଖଉଛି। ଭାଇ, ନନା ଫୋନ ସୁଇଚ୍ ଅଫ୍। ଏ ଭାଇ, କଣ କରିବା? ପୂଜା କରିବ କିଏ? ରାତି 9ଟା ହେଲାଣି, ନନା ତ ଏବେ କୋଉଠି ମିଳିବେନି। ମୋ ପାଖରେ ଗୋଟେ ଆଇଡିଆ ଅଛି। କହ। ଭାଇ, ଦେଖେ, ତୁ ଯଦି ତମେ ଠିକ ସେ ମନ୍ତ୍ର ପଢିକି ପଢ, ଏ ଗୁଁ ଗୁଁ ନା, ଆମେ କିଛି ବୁଝିପାରୁନୁ। ହଉ ହଉ। ଆଜ୍ଞା ହଁ, ଖାଲି ମନ୍ତ୍ର ପାଠ ଆମ୍ବ ଡାଳରେ ପୂଜା କରିଦେଲେ ହବନି, ମନରେ ଭକ୍ତି ଥିବା ଦରକାର। ଆପଣ ମାନେ ବି ଆମ ଭଳିଆ ବିନା ନନାରେ ପୂଜା କରିପାରିବେ। ଜୟ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶ।